ହରି ଓମ୍, ଶ୍ରୀ ଗୁରୁଭି ନମଃ, ଶ୍ରୀରାମଦୂତାୟ ନମଃ, ଶ୍ରୀରାମଦୂତାୟ ନମଃ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ, ଦ୍ରୁକ୍ଷମା ଶିବଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ, ସ୍ୱାହା ସ୍ୱଧା ନମସ୍ତୁତେ। ଆସ ଆଜି ଜାଣିବା ତିନୋଟି ଭୁଲ କରିବା ଦ୍ୱାରା ଆମ ଜୀବନରେ ସବୁଠାରୁ ବଡ଼ ଭୁଲ ହୋଇଥାଏ। ଶୋଇବା ପୂର୍ବରୁ ଏହି ତିନୋଟି ଜିନିଷ କେବେ ଆମେ କରିବା ନାହିଁ, କେବେ ଆମେ କରିବା ନାହିଁ। ଆସ ଆଜି ଜାଣିବା ସେ ତିନୋଟି ଜିନିଷ ସବୁ କ'ଣ କ'ଣ। ପ୍ରଥମତଃ ଏକ, ପ୍ରଥମତଃ ହେଲା ଶୋଇବା ଜାଗାରେ ପାଣି ଯେକୌଣସି ପାତ୍ରରେ ଆମେ ଆଦୌ ରଖିବା ନାହିଁ। କାରଣ ଆଦୌ ପାଣି ରଖିବା ଦ୍ୱାରା, ପାଣି ଦ୍ୱାରା ନକାରାତ୍ମକ ଆତ୍ମା, ନକାରାତ୍ମକ ଶକ୍ତି ଆକର୍ଷିତ ହେଇକି ସେ ପାଖରେ ରହନ୍ତି। ସେଥିପାଇଁ ଆମର ଶୋଇଲା ପାଖରେ, ଖଟ ପାଖରେ ହେଉ କିମ୍ବା ଶୋଇଲା ଘରେ ହେଉ, କୌଣସି ପାତ୍ରରେ କିମ୍ବା ବୋତଲ ମଧ୍ୟରେ କିମ୍ବା ଗଡ଼ୁ ମଧ୍ୟରେ, ଯେକୌଣସି ପାତ୍ରରେ ଆଦୌ ପାଣି ରଖିବାକୁ ଚିନ୍ତା କରିବା ନାହିଁ। ଚିନ୍ତା କରିବା ଦ୍ୱାରା ନକାରାତ୍ମକ ସ୍ପିରିଟ୍ ବା ନକାରାତ୍ମକ ଆତ୍ମା ଆକର୍ଷିତ ହେଇକି ଆମ ବେଡ଼ରୁମ୍ ଭିତରେ ପଶନ୍ତି। ଦ୍ୱିତୀୟରେ ହେଉଛି ଆମେ ଯେଉଁ ବିଛଣାରେ ଶୋଉଛେ, କୁଆଡ଼େ ଗଲାବେଳେ ଆମେ ସେ ବିଛଣାକୁ ସମ୍ପୂର୍ଣ୍ଣ ଭାବରେ ତାକୁ ସାଇଜ୍ କରିକି ଯିବା ନାହିଁ। କାହିଁକି ନା ସେଇ ସହି ସାଇଜ୍ କରିଥିବା ଯଦି ନକାରାତ୍ମକ କିଛି ଆତ୍ମା କିମ୍ବା କୌଣସି ପ୍ରେତାତ୍ମା ଥାଆନ୍ତି, ତାହେଲେ ଯଦି ସେ ଖଟରେ ଶୟନ କରନ୍ତି, ସେ ଶେଯରେ ଶୟନ କରନ୍ତି, ତାଙ୍କୁ ଯଦି ଭଲ ଲାଗିଯାଏ, ସେମାନେ ଛାଡ଼ିକି ଯାଆନ୍ତି ନାହିଁ, ସେଇଠାରେ ରହିଯାଆନ୍ତି। କାରଣ ଯଦି ଆମେ ଯୁଆଡ଼େ ଯିବା, ଆମ ବେଡ଼କୁ ଇଆଡ଼େ ସିଆଡ଼େ କରିକି ପକାଇକି ଯିବା, ଏତିକି ମନେ ରଖିବା ଦରକାର। ତୃତୀୟଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ସମସ୍ତେ ତ ଘରେ ଚେୟାର ରଖୁଛେ, ଯେଉଁଟାକି ଚେୟାର ରଖିବା, ଖାଲି ଚେୟାର ଆଦୌ ରଖିବା ନାହିଁ। ସେ ଚେୟାର ଉପରେ କିଛି ନା କିଛି ବସ୍ତୁ ରଖିଦେବା, ବହିଟେ ହେଉ କିମ୍ବା ଯେକୌଣସି ଜିନିଷ ହେଉ, ଚେୟାର ଉପରେ ରଖିବା। କାହିଁକିନା ରାତ୍ର ସମୟରେ ପ୍ରେତାତ୍ମା ମାନେ ବୁଲନ୍ତି କି ଯେଉଁମାନେ ବୁଲନ୍ତି, ତାଙ୍କୁ ଆସନ ଦରକାର। ତା ଅର୍ଥ ଆମେ ଚେୟାର, ଖାଲି ଚେୟାର ରଖିଲେ ଆମେ ଡାକୁଛେ, ଏ ଚେୟାର ଆସ କିଏ ବସ। ସେଇ ହିସାବରେ ଆମେ ଡାକୁଛେ, ଏଇ ଚେୟାର ଆସ ବସ। ସେମାନେ ଆସିକି ସେଇଠାରେ ହିଁ ବିରାଜମାନ କରନ୍ତି, ସେଇଠାରେ ବିରାଜମାନ କରନ୍ତି। ସେ ଜାଗାରେ ସେମାନେ ଆସି ବସନ୍ତି, ଯେଉଁଟାକି ଆମ ପାଇଁ ବହୁତ କ୍ଷତିକାରକ ମଧ୍ୟ ହୋଇଥାଏ। ଜୟ ଶ୍ରୀରାମ। ଏଇଟା ଜାଣିବା କଥା, ଆଜି ସମସ୍ତେ ଜାଣିବା ମନ ଧ୍ୟାନ ଦେଇ ଏଇ ଉପାୟଟି। ଆମେ ସବୁବେଳେ ଶୋଇଲା ପୂର୍ବରୁ ଏଇ ତିନୋଟି ଜିନିଷକୁ ନିହାତି ଭାବରେ ଆମେ ତାକୁ ଟିକେ ଦୃଷ୍ଟି ରଖିବା। ଜୟ ଶ୍ରୀରାମ।